ବିଗିଡ଼ିଗଲା ପାଗ ଆଉ ପଢ଼ିଗଲା ଅସହ୍ୟ ଥଣ୍ଡା ତେଣୁ ଥଣ୍ଡାକୁ ସମ୍ଭାଳି ନ ପାରି ଫଲ୍ରେ ଛଟପଟ ହୋଇ ଜୀବନ ହାରିଲେ ପର୍ବତାରୋହୀ ଉତ୍ତରାଖଣ୍ଡର ଉତ୍ତରକାଶୀ ଟିହରୀ ଜନପଦ ସୀମା ନିକଟସ୍ଥ ସାଢ଼େ ଚଉଦ ହଜାର ଫୁଟ୍ ଉଚ୍ଚତାରେ ଥିବା ସହସ୍ରା ତାଲ ଟ୍ରାକ୍ରେ ଘଟିଛି ଏଭଳି ଅଘଟଣ ଏଠାରେ ଚାରିଜଣ ପର୍ବତାରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସିଛି ସେହିପରି ଏବେ ବି ଆହୁରି ଅଠର ଜଣ ସେଠାରେ ଫସି ରହିଥିବା ଜଣାପଡ଼ିଛି ତେବେ ସେମାନଙ୍କ ମଧ୍ୟରୁ ସାତ ଜଣଙ୍କ ଅବସ୍ଥା ଖରାପ ହୋଇଥିବା ବେଳେ ପାଗ ଖରାପ ହେବା ଯୋଗୁଁ ସେମାନେ ରାସ୍ତା ଭଟକି ଯାଇଥିବା ନେଇ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଜିଲ୍ଲାର ଟ୍ରାକିଂ ଏଜେନ୍ସି ମାଧ୍ୟମରେ ଏହି ସୂଚନା ମିଳିଛି ଏବଂ ଏହାପରେ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଆରମ୍ଭ କରାଯାଇଛି ସୂଚନାଯୋଗ୍ୟ ଯେ ମେ ଅଣତିରିଶ ତାରିଖରେ ଏକ ବାଇଶ ଜଣିଆ ଟିମ୍ ମଲ୍ଲାସିଲାରୁ କୁଶକଲ୍ୟାଣ ବୋଗିଆଲ୍ ଦେଇ ସହସ୍ରାତାଲ ଟ୍ରାକିଂ କରିବା ପାଇଁ ବାହାରିଥିଲେ ଆଉ ଜୁନ୍ ଦୁଇ ତାରିଖରେ ଏହି ଦଳ ସହସ୍ରାତାଳର କଖଲି ଟପ୍ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ ଏବଂ ଜୁନ୍ ତିନି ତାରିଖରେ ଏହି ଟିମ୍ ପୁଣି ଯାତ୍ରା ଆରମ୍ଭ କରିଥିବା ବେଳେ ସେଠାରେ ହଠାତ୍ ପାଗ ଖରାପ ହୋଇଯାଇଥିଲା ଆଉ ଘନ କୁହୁଡ଼ି ଏବଂ ତୁଷାରପାତ ମଧ୍ୟରେ ଟ୍ରାକରମାନେ ଫସିଯାଇଥିଲେ ଏପରିକି ସାରା ରାତି ସେମାନଙ୍କୁ ଶୀତରେ ବିତାଇବାକୁ ପଡ଼ିଥିଲା ପରେ ପ୍ରବଳ ଥଣ୍ଡା ହେତୁ ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି